ଯାହା ପିନ୍ଧୁଥିଲି ଆଉ ପିନ୍ଧିବିନି, କ୍ଷମା ଚାହୁଁଛି। ଏଭଳି ଟ୍ୱିଟ୍ କରି ଚର୍ଚ୍ଚାରେ ଉର୍ଫି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତେବେ ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବର ଉପରକୁ। ସବୁବେଳେ ନିଜ ପୋଷାକକୁ ଚର୍ଚ୍ଚାର ପରିସର ଭିତରକୁ ଆସିଥାନ୍ତି ବିଗ୍ ବସ୍ ଫେମସ୍ ତଥା ମଡେଲ ଉର୍ଫି ଜାଭେଦ। ଅନେକ ଲୋକ ଉର୍ଫିଙ୍କୁ କ୍ରିଏଟିଭ୍ ବା ସୃଜନଶୀଳ ବୋଲି କହି ପ୍ରଶଂସା କରୁଥିବା ବେଳେ ଅନେକ ଲୋକ ତାଙ୍କର ସମାଲୋଚନା ବି କରନ୍ତି। ଏପରିକି ଉର୍ଫି ନିଜେ ପୋଷାକ ମାଧ୍ୟମରେ କାହାକୁ ଖରାପ ବାର୍ତ୍ତା ଦେଉଛନ୍ତି ବୋଲି ବି ଅଧିକାଂଶ ସମୟରେ ଅଭିଯୋଗ ହୋଇଛି। ନିଜ ପୋଷାକକୁ ନେଇ ସବୁବେଳେ ବିବାଦରେ ରହୁଥିବା ଉର୍ଫି ଏବେ ସମସ୍ତଙ୍କୁ ଟ୍ୱିଟ୍ କରି କ୍ଷମା ମାଗିଛନ୍ତି। ମୁଁ ଯେଉଁଭଳି ପୋଷାକ ପିନ୍ଧୁଥିଲି, ସେଭଳି ପୋଷାକ ଆଉ ପିନ୍ଧିବିନି ବୋଲି ଟ୍ୱିଟ୍ କରିଛନ୍ତି ଉର୍ଫି। ଉର୍ଫି କରିଥିବା ଟ୍ୱିଟ୍ରେ ଲେଖାଯାଇଛି ଯେ, ମୁଁ ଯାହା ପିନ୍ଧେ ସେଥିପାଇଁ ସମସ୍ତଙ୍କ ଭାବନାକୁ ଆଘାତ ଲାଗିଥିବାରୁ ମୁଁ କ୍ଷମା ମାଗୁଛି। ବର୍ତ୍ତମାନଠାରୁ ଆପଣମାନେ ଏକ ପରିବର୍ତ୍ତିତ ଉର୍ଫି ଦେଖିବେ, ପରିବର୍ତ୍ତିତ ପୋଷାକ ସହିତ। କ୍ଷମା। ହଠାତ୍ ଉର୍ଫିଙ୍କ ଏଭଳି ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ନିଜ ପୋଷାକ ପାଇଁ ଅନେକଙ୍କ ସହ ଲଢ଼ୁଥିବା ଉର୍ଫି ଏଭଳି ନିଷ୍ପତ୍ତି କାହିଁକି ନେଲେ, ସେ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ଆରମ୍ଭ ହୋଇଥିଲା। ହେଲେ ଏଭଳି ଟ୍ୱିଟ୍ କରିବା ପରେ ଏଭଳି କରିବା ପରେ ପରେ ଏପ୍ରିଲ ଫୁଲ୍ କରିବା ପାଇଁ ଉର୍ଫି ଏଭଳି କରିଥିବା କହିଛନ୍ତି।